ଦେଖନ୍ତୁ, ସରକାର ଦୀର୍ଘ 5 ବର୍ଷ ହେଲା ଜାତିଗତ ଜନଗଣନା କରିବେ ବୋଲି କହି ଆସୁଛନ୍ତି, ପଛୁଆ ବର୍ଗଙ୍କର କେବଳ ଭୋଟ ହାତେଇବା ପାଇଁ। ସରକାରଙ୍କର ବାସ୍ତବରେ ମାନସିକତା ଅଛି ପଛୁଆ ବର୍ଗକୁ ଆଗକୁ ଆଣିବା ପାଇଁ। ତେବେ ଶିକ୍ଷା କ୍ଷେତ୍ରରେ ପଛୁଆ ବର୍ଗକୁ ମଧ୍ୟ କ'ଣ ପାଇଁ ସ୍ଥାନ ସଂରକ୍ଷଣ ଦିଆଯାଉନାହିଁ? ତାହେଲେ ଯାଇକି ପଛୁଆ ବର୍ଗର ଗୁଣାତ୍ମକ ଶିକ୍ଷାର ମାନ ବୃଦ୍ଧି ହେବ। ନିଯୁକ୍ତି କ୍ଷେତ୍ରରେ ବି ପଛୁଆ ବର୍ଗକୁ କ'ଣ ପାଇଁ ସ୍ଥାନ ସଂରକ୍ଷଣ କରାଯାଉନାହିଁ? ତେଣୁ ସରକାର ଯେଉଁ ସୁଆଙ୍ଗ କରୁଛନ୍ତି କେବଳ ପଛୁଆ ବର୍ଗଙ୍କର ଭୋଟ ହାତେଇବା ପାଇଁ, ଏଇଟା ଗୋଟେ ଭୋଟ ବ୍ୟାଙ୍କ ପଲିଟିକ୍ସ। ସରକାରଙ୍କର ବାସ୍ତବରେ ୟା ପ୍ରତି କୌଣସି ଆନ୍ତରିକତା ନାହିଁ।